ଗଳ୍ପରେ ଅଳ୍ପ ଶିକ୍ଷା ଅନେକର ଆଉ ଏକ ଅଧ୍ୟାୟକୁ ମୁଁ ଅଶୋକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବିଗତ ଦୁଇ ଦୁଇଟି ଗଳ୍ପ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ଗଳ୍ପ ନେଇ ଆସିଛୁ। ଗଳ୍ପଟିର ନାମ ହେଉଛି ଦୋଷ କାହାର। ଆସନ୍ତୁ ଗଳ୍ପଟିକୁ ଆରମ୍ଭ କରିବା। ସଂସାରଟି ହେଉଛି ମୋହ ମାୟା ବିଶିଷ୍ଟ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସଂସାରରେ ସୁଖ ଦୁଃଖ ସବୁବେଳେ ଲାଗି ରହିଥାଏ। ସଂସାରଟି ଯଦି କେବେ ସୁଖରେ ଚାଲିଯାଇଥାଏ, ତାହେଲେ ସମସ୍ତେ ନାରୀର ହିଁ ଦୋଷ ଦିଅନ୍ତି। କୁହନ୍ତି ଏହି ନାରୀ ପାଇଁ ଆମର ସଂସାର ବହୁତ ଭଲରେ ଚାଲିଅଛି। ଆଉ ଯଦି ସଂସାରରେ କିଛିଟା ଦୁଃଖ ଆସିଯାଏ, ତେବେ ବି ନାରୀକି ହିଁ ଦୋଷ ଦେଇଥାନ୍ତି ଏବଂ କୁହନ୍ତି ଏଇ ନାରୀଟି ପାଇଁ ଆମ ସଂସାର ଚୂନା ହେଇଗଲା। ଆଉ ଏପରି ମଧ୍ୟ କୁହନ୍ତି ଆମ ସୁନାର ସଂସାର ଚୂନା କରିବା ପଛରେ କେବଳ ଏଇ ନାରୀଟିର ହିଁ ଭୂମିକା ଅଛି। ସତରେ କ'ଣ ଘରର ଆଉ କେଉଁ ସଦସ୍ୟର ସଂସାର ଚୂନା ହେବାର ଭୂମିକା ନଥାଏ? ହରିପୁର ଗ୍ରାମରେ ଜଣେ ସରଳ, ନିରୀହ, ଦୟାଳୁ ଲୋକ ବାସ କରୁଥିଲେ। ତାଙ୍କର ନାମ ହରି ପ୍ରଧାନ। ତାଙ୍କ ସ୍ତ୍ରୀଙ୍କ ନାମ ରମାଦେବୀ। ରମାଦେବୀ ବହୁତ ଦିନ ଆଗରୁ ହରିପ୍ରଧାନଙ୍କୁ ଛାଡ଼ି ପରଲୋକ ଗମନ କରିସାରିଛନ୍ତି। ହରିବାବୁଙ୍କର ତିନୋଟି ପୁଅ। ବଡ଼ ପୁଅ ନାଁ ରାମ, ମଝିଆ ପୁଅ ନାଁ ଲକ୍ଷ୍ମଣ ଏବଂ ସାନ ପୁଅ ନାଁ ଭରତ। ଛୋଟ ଦିନରୁ ପିଲା ତିନୋଟି ମାଆର ସ୍ନେହ ପାଇନାହାନ୍ତି। ବଡ଼ ପୁଅ ରାମ ବିଲରେ ଚାଷବାସ କାମ କରେ। ତାର ବିବାହ ଯୋଗ୍ୟ ହେବାରୁ ହରିବାବୁ ବଡ଼ ପୁଅ ରାମକୁ ବାହାଘର କରିଦେଇଥାନ୍ତି। ବଡ଼ ବୋହୂ ଘରର ସମସ୍ତ କାମକୁ ତୁଲେଇ ଦେଇଥାଏ ଏବଂ ସାନ ପୁଅ ଭରତ ଏବଂ ମଝିଆ ପୁଅ ଲକ୍ଷ୍ମଣକୁ ନିଜର ମା ଭଳି ସ୍ନେହ କରେ। ବଡ଼ ବୋହୂ ସଭିଙ୍କର ଯତ୍ନ ବହୁତ ଭଲ ଭାବରେ ନିଏ ଏବଂ ଏହିପରି ଭାବରେ ରାମର ଦୁଇଟି ଝିଅ ଏବଂ ଗୋଟିଏ ପୁଅ ହୋଇଥାଏ। କିଛି ଦିନ ପରେ ହରିବାବୁ ମଧ୍ୟ ପରଲୋକ କଲେ ଏବଂ ଯିବା ପୂର୍ବରୁ କହିଦେଇ ଗଲେ, କେତେବେଳେ ଅଲଗା ହେବନି, ସବୁବେଳେ ଏମିତି ହସିକି ଚଳୁଥିବ, କେତେବେଳେ ଘରେ ବାଡ଼ ବସେଇବନି ଏବଂ ଜମିରେ ହିଡ଼ ବସେଇବନି। କିଛି ଦିନ ପରେ ବଡ଼ ଭାଇ ରାମ ଲକ୍ଷ୍ମଣ ଭଲ ପାଉଥିବା ଜଣେ ସ୍କୁଲ ଶିକ୍ଷୟିତ୍ରୀଙ୍କ ସହିତ ଲକ୍ଷ୍ମଣଙ୍କୁ ବାହାଘର କରିଥିଲେ। ଲକ୍ଷ୍ମଣ ରାଜନୀତି କରେ। କିଛି ଦିନ ବିତିଗଲା। ଏମିତି ସଂସାର ଚାଲିଥିବା ମଧ୍ୟରେ ମଝିଆ ବୋହୂ ଲକ୍ଷ୍ମଣ କାନରେ କହିଲା, ଆମେ ଅଲଗା ହେଇଯିବା, ଭାଇମାନଙ୍କ ଠାରୁ ଅଲଗା ହେଇ ଆମେ ଅନ୍ୟତ୍ର ରହିଯିବା, କାରଣ ସେ ଘରେ ମୋର ରହିବାକୁ ଆଦୌ ଇଚ୍ଛା ନାହିଁ। ଏମିତିରେ ବି ବଡ଼ ଭାଇଙ୍କ ଝିଅ ସୋମାର ବାହାଘରର ବୟସ ଆସିଲାଣି, ସବୁ ଖର୍ଚ୍ଚ ଆମକୁ ହିଁ ତୁଲେଇବାକୁ ପଡ଼ିବ। ବଡ଼ ଭାଇଙ୍କର ବି ରୋଜଗାର ନାହିଁ। ତେଣୁ ଚାଲ ଆମେ ଆଜିଠୁ ଅଲଗା ହେଇ ଅନ୍ୟତ୍ର ରହିବା। ଏକଥା ଶୁଣି ମଝିଆ ପୁଅ ଲକ୍ଷ୍ମଣ ସବୁବେଳେ ବିରକ୍ତ ହୁଏ ଏବଂ ତା କଥା କେବେ ହେଲେ କିଛି ଶୁଣେ ନାହିଁ। ମଝିଆ ବୋହୂର କୌଣସି କଥା ନ ଶୁଣିବାରୁ ଦିନେ ରାଗି କରି ମଝିଆ ବୋହୂ ଏକୁଟିଆ ଘର ଛାଡ଼ି ଚାଲିଗଲା ଏବଂ ନିଜ ସ୍କୁଲ ପାଖରେ ଏକ ଘର ଭଡ଼ା ନେଇ ରହିଲା। ସେ ଭାବିଲା ହୁଏତ ମୁଁ ଚାଲି ଆସିଲେ ସେ ବଳକେ ମୋ ପାଖକୁ ପଳେଇ ଆସିବେ। ହେଲେ ଲକ୍ଷ୍ମଣ ସେମିତି କଲା ନାହିଁ। ଲକ୍ଷ୍ମଣ ମଝିଆ ବୋହୂର ସହିତ କୌଣସି ସମ୍ପର୍କ ରଖିଲା ନାହିଁ। ତାକୁ ଦେଖିଲେ ବି ଅଣଦେଖା କରି ଚାଲି ଆସିବ, ମୁହଁ ବୁଲାଇ ଚାଲି ଆସିବ, ଦେଖିଲେ ନ ଦେଖିଲା ଭଳି ବ୍ୟବହାର କରିବ। ମଝିଆ ବୋହୂ ଏକୁଟିଆ ରହିପାରିଲା ନାହିଁ। ଦିନ ଆସିଲା, ଲକ୍ଷ୍ମଣ ଏବଂ ଘରର ମୁରବୀ ରାମ ଏବଂ ରାମର ସ୍ତ୍ରୀକୁ ଭୁଲ ମାଗି ଘରକୁ ଫେରି ଆସିଲା। ତାପରେ ତାଙ୍କର ଖୁସିର ସଂସାର ପୁଣି ଗଢ଼ି ଉଠିଲା ଏବଂ ଖୁସିର ସଂସାର ଚାଲିଲା। ସାନ ପୁଅ ଭରତ ଗାଁ ପାଖରେ ଏକ ଛୋଟ ଦୋକାନ ଦେଇଥାଏ। ତାର ବାହା ହେବାର ଯୋଗ୍ୟ ବୟସ ଆସିବାରୁ ବଡ଼ ଭାଇ ରାମ ଏବଂ ଲକ୍ଷ୍ମଣ ଭରତକୁ ମଧ୍ୟ ଗୋଟେ ଭଲ ଝିଅ ଦେଖି ବାହାଘର କରିଦେଲେ। ସାନ ବୋହୂ ଆସିବା ଦିନରୁ ଘରର ରୋଷେଇ ଦାୟିତ୍ୱ ସାନ ବୋହୂ ହାତରେ ଏବଂ ବାହାର ଦାୟିତ୍ୱ ବଡ଼ ବୋହୂ ହାତରେ। ମଝିଆ ବୋହୂ ତ ଚାକିରି କରିଥାଏ, ତାକୁ ଏତେ ସମୟ ହୁଏ ନାହିଁ। ତଥାପି ଯେତେବେଳେ ସମୟ ହୁଏ ଦୁଇ ଯାଆଙ୍କ ସହିତ ମିଶି କାମଧନ୍ଦା ତୁଲେଇ ନିଅନ୍ତି। ସାନ ବୋହୂ ଟିକେ ପୁରୁଣା ହେବା ପରେ ସବୁବେଳେ ଭରତର କାନରେ କୁହେ, ଆମେ ତ ଦୁଇ ଜଣ ମଣିଷ, ଆମର କିଏ ଖାଉଛି? 100 ଚାଉଳ ପକାଇଲେ ଦୁଇ ପ୍ରାଣୀ ଆରାମସରେ ଚଳିଯିବା। ଏମାନଙ୍କୁ କିଲେ ଚାଉଳ ରାନ୍ଧି କିଏ ବା ଦେବ? ଆମର ଏଇ ଛୋଟ ଦୋକାନଟିଏ, ମାସକୁ ଏତେ ଟଙ୍କାର ସଉଦା ଖର୍ଚ୍ଚ ଏମାନଙ୍କୁ କିଏ ଦେବ? ଆମର ତ ଏତେ ରୋଜଗାର ନାହିଁ। ଚାଲ ଆମେ ଭାଇମାନଙ୍କ ଠାରୁ ଭାଗ ନେଇ ଅଲଗା ରହିବା। ଆମେ ଦୁଇ ଜଣ ଅଲଗା ରହିଲେ ବି ଆମେ ବହୁତ ଖୁସିରେ ରହିବା। ଏହା ଶୁଣି ସାନ ପୁଅ ଭରତ ସ୍ତ୍ରୀର କଥାରେ ରାଜି ହେଇଗଲା ଏବଂ ଭାଇ ଦୁଇ ଜଣଙ୍କୁ ବସାଇ ଅଲଗା ହେବା କଥା କହିଲା। ରାମ ଲକ୍ଷ୍ମଣ ଭରତକୁ ବୁଝେଇବାକୁ ଚେଷ୍ଟା କଲେ, ହେଲେ ଭରତ ନିଜ ସ୍ତ୍ରୀର କଥାରେ ଅଟଳ ଥାଏ। ସେ କେତେବେଳେ ଭାଇମାନଙ୍କ କଥାକୁ ବୁଝିବାକୁ ଚେଷ୍ଟା କରେ ନାହିଁ। ଏହାପରେ ସୁନାର ସଂସାର ଚୁନା ହେଇଗଲା। ଶେଷରେ ହରିପ୍ରଧାନଙ୍କ କଥା ଭାଙ୍ଗିଗଲା। ତିନି ଭାଇ ଅଲଗା ହେଇଗଲେ। ସୁନାର ସଂସାର ଚୁନା ହେଇଗଲା ଏବଂ ଘରେ ବାଡ଼, ବିଲରେ ହିଡ଼ ଛିଡ଼ା ହେଲା। ଏଠି କ'ଣ ସତରେ କେବଳ ନାରୀର ଭୁଲ ରହିଲା? ପୁରୁଷର କିଛି ଭୁଲ ନାହିଁ?